ساره قتلتي في تلفون سوق بندانا ديابا ساره
ଗୋଟେସୀ ଗଲା ଆସି ମତେ ଖାଲି ଡାକିଦବୁ, ମୋ ଘର ଦେଖିଛୁ? ନା ମୁଁ କେମିତି ଯାଇଥିଲି? ଦେଖିନ ଯେ ପାଣି ଟାଙ୍କିଟା ଦେଖାଯାଉଛି, ଆଗ ପଟେ ପାଣି ଟାଙ୍କି, ତା ପଛରେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି, ସେଇଠି ଗୋଟେ କାଳିଆ ସନ୍ଧଟେ ସଉଥାଉ। ମୋ କଥା ଶୁଣ, ସେଇଠି ଖାଲି ଡାକିଦବୁ ହେଲା। ଖରା ହଉଛି, ଛତା ଫତା ଆଣୁ ନା? ଛତା ଆଣିଛ? ଦେଖି ଦେଖି। ଆରେ ବାପା, ମୁଁ ଛତାଟା ମୁଣ୍ଡେଇବି ନା ତୋ ମୁଣ୍ଡେଇବୁ? ମୁଁ ମୁଣ୍ଡେଇଲେ କିଏ ତୁ ମୁଣ୍ଡେଇଲେ? ଭଲ କଥା, ଜେଜେମାନଙ୍କୁ ଦେବୁ ନାହିଁ। ମୋ କଥା ଶୁଣ, ମୁଁ ଖରାରେ ଚାଲି ପାରୁନି, ମୁଁ ବୟସ୍କ ହେଇଗଲିଣି, ତମେ ତ କଣ ସେମିତି ଯାଇପାରିବ ନାଇଁ? ଆରେ ଏଇଟା କଣ କଣ ସିଉଜି ସିଷ୍ଟମ? ସିଉଜି ସିଷ୍ଟମ, ଭଲ। ମତେ ଟିକେ ଡାକିଦବୁ, ଆଉ କଣ ଯଦି ବାବଦରେ କଥା ହବାର ଅଛି, ଯଦି ବିଶ୍ୱାସ ହଉ ନାହିଁ, ପକେଇ ସାଥିରେ କଥା, ମୋ ବିଷୟରେ ସେ କହିବେ, ବୁଝିପାରିଲୁ? ମତେ ଛତାଟା ମାଗିଲା, ମୁଁ ତ ଛତାଟା ଦେଲି, ଦେଖିଲା ଆଉ କଣ ମତେ ଗୋଇଟାଟେ ମାରିଦେଇକି ପଳେଇଲୁ। ସେତେ କଥା ଜାଣିଛି ଆଉ ଇଏ ଏମିତି ମାର ଜଙ୍ଗଲ ଲୋକ ବୋଲି ତୁ ଭାବିଲେ ମୋ ବୃଦ୍ଧ ଲୋକ କଥାରେ ପଡିକି ତୁ ଏବେ କେମିତି କଣ କରିବା? ଆହୁରି 20 ମିନିଟ ବାକି ଅଛି। ଆରେ ପିତୃ ପୁରୁଷକୁ ସିନା ଟାଇମ ଟେବୁଲରେ ପିଣ୍ଡ ଦାନ ଦେଲେ ପିତୃ ପିଣ୍ଡ ଦାନ ପାଇବେ, ହବ ନାଇଁ ବାପା? ଆରେ ବାପା ଶୁଣିଲୁ, ତାହେଲେ ମୁଁ ଠକୁଟା ନୁହେଁ, ସବୁ ଯେତେକ ଯାତ୍ରୀ ଆଇ ସେଠି ପଇସା ଥିଲେ କାମ କରିଦେବି, ପଇସା ନଥିଲେ ବି କାମ କରିଦେବି। ଲୋକ ଯାଉ ଯାଉ, ମୁଁ ଗୋଟେ ଖଣ୍ଟ ଲୋକ ବୋଲରେ ପଡିଛି ଭଳିଆ କାମ କରୁଛି। ମୋ କଥା ଶୁଣ, ମୁଁ ତମେ ଯାହା କହିବ ମୁଁ ସେଇଆଟା କହିବି। ଆରେ ବାପା, ତୁ ଭଲ ଭଲ ପିଲା, ଜାଣିପାରିଲ ତ କରିଦେଇଛୁ କରିଦେ, ମୁଁ ତ ସବୁ କାମ କରିଦେବି। 20 ମିନିଟ ବାକି ଅଛି, ମତେ ଡାକିଦବୁ, ନହେଲେ ମୁଁ ତ ମୋର କାମ ପଇସା ରୋଜଗାର ଟାଇମି, ମୁଁ ମଧ୍ୟ ପଳେଇ ଆସିବି। ହଉ ବାପା, ନେଲୁ ନ ସେ ଗଳି କନ୍ଦିରେ ମୋ ଘରଟା, ଟାଇମ ଟେବୁଲ ହେଲେ ମୁଁ ଆସିବି ହାରି, ତୁ ନହେଲେ ଡାକିଦବୁ। ଆଉ 20 ମିନିଟ ବାକି ଅଛି, ହଉ ହଉ ବାପା, ଦେଖିଲୁ ନା ହେଇଛ ତମ ଘରଟା, ମତେ ଡାକିଦବୁ ଆଉ ଟିକେ ଗଲେ, ମୁଁ ତା ଲେଖା ଠକାମି ହେବି ବାପା, ଅନଉଛେ ହେଇଛ ଡାକିଦବୁ ତ। ଆରେ ସିଏ ତ ଛତାଟାକୁ ଧରିକିନି ପଳେଇଲା, ଗୋଇଠାଟା ଅଣ୍ଡାକୁ ମାରିଦେଇଛନ୍ତି। ଆରେ ଇଏ କ'ଣ ମୋ ନଡ଼ିଆ ବେଗୁଡ଼ା ଛଡ଼େଇକି ଧରିକିନି ପଳେଇଲାଣି? ଆରେ ଯଦି ନଡ଼ିଆ ବେଗୁଡ଼ା ଛଡ଼େଇକି ସେ ମୋର ନେଲା, ମୋତେ ଗୋଇଠାଟା ମାରିକିନି ମୋ ଅଣ୍ଟାକୁ ଗଲାଣି, ଆରେ କ'ଣ ମୁଁ ଏବେ କରିବି? ଆରେ ମୁଁ ପିତୃପୁରୁଷଙ୍କୁ ପିଣ୍ଡ ଦାନ ଦେବାକୁ ଆସିଥିଲି, ଆଚ୍ଛା ପିଣ୍ଡ ଦାନ ଦେବି କ'ଣ ମୋର ସବୁ ସଜ ହତ୍ୟାର ଗଲାଣି, ଆଉ ମୁଁ ପିଣ୍ଡ କିପରି ଦେବି? ଶଳା ଭଲ କଥାଟେ ହେଲା, ଆରେ ଭଲ କଥା ହେଲା, ବ୍ୟାଗ ମୋ ଗଲା ଛତା ଜଣେ ନେଇଗଲା।
ब्राह्मण बेश धरिकी ताको साथीरे आसिकी तांकरी थारु छडेकी मु धरिकी चली